ଏବଂ ଗରମ ହୋଇ ଶବ୍ଦ ଶୁଣିଲେ ମୋ ଦେହରେ ରକ୍ତ ଗରମ ହୋଇଯାଏ ବହୁତ ପିଣ୍ଡର ସ୍ପନ୍ଦନ ଘଡ଼ଘଡ଼ିରେ ପରିଣତ ହୁଏ ମୋ ଦେହରେ ରକ୍ତ ଗରମ ହୋଇଯାଏ ଆଉ ମଣିଷ ହୃଦୟରେ ସନ୍ତାନ ସବାର ହୁଏ ଆଉ ତାପରେ ଏଠି କାର ନା କାର ଗୋଟେ ଶବ ଉଠେବେ ମଣିଷ ସମାଜରେ ମଣିଷ ପରି ବଞ୍ଚିବାକୁ ଚେଷ୍ଟା କର ଦେଖିବୁ ବହୁତ ଶାନ୍ତି ପାଇବୁ ଜୀବନର ସୁଖ ଶାନ୍ତି ମୁଁ ସବୁ ସେଇଦିନ ହଜାଇ ଦେଇଛି ସେ ଶଳାବକ ଦାସର ହାତ ଧରି ବାହା ହେଇ ଚାଲିଗଲା ମୋତେ ଗୋଟେ ଗୁଣ୍ଡା ବଟ ବସ୍ ଲଫଙ୍ଗା ପାଇଁ ମୁହଁ ବୁଲେଇଦେଲା ଦୁନିଆରେ ମୋ ପାଇଁ କେହି ଝିଅ ଜନ୍ମ ନେଇ ନାହାନ୍ତି ମୋ ଜନ୍ମରୁ ଏକା ଆଉ ରାବାରା ନୁହଁ ଦେଖିଲୁ ଆମେ ଭୂତ କ'ଣ କେହି ନୁହେଁ ଆମେ ରକ୍ତ ସମ୍ପର୍କ ରହିଲେ ନାହିଁ ତୋ ପାଖେ ପାଖେ ତ ମୁଁ ଅଛି ନା ମୋର ଦୁନିଆ କେହି ନାହାନ୍ତି ମୁଁ ଏକା ମୋ ପାଇଁ ଗୋଟେ ଅନାଥ ଶିଶୁକୁ ସେଦିନ ଡଷ୍ଟବିନ୍ ଉଠେ ଆଣି ରାଜଦିନ କ'ଣ ପାଇଁ ତୋ ଜୀବନକୁ ନର୍ଦ୍ଦମାକୁ ଠେଲି ନେଇ ତୁ ପୁଲିସ ଇନ୍ସପେକ୍ଟର କରୁଥିଲୁ କ'ଣ ପାଇଁ ବୋଲେ କ'ଣ ପାଇଁ ଜଣାତେ ଅବିନାଶ ଆମେ ତୁ କ'ଣ ତୋ ଆଖିରୁ ଲୁହ ଦେଖିଲେ ସଭା ସହିପାରିଲେ ଅବିନାଶ ଅବିନାଶ ତୁମ ଜୀବନ ବଞ୍ଚି ପାରିବିନି ତୁ ଆଜିର ଦୁଃଖ ଦେଖିଲେ ମୁଁ ସହିପାରୁନୁ ଅବିନାଶ ଆଉ ସେ ଉଦ୍ୟୋକ୍ତର ବଶବର୍ତ୍ତୀ ହେଇ ମୁଁ କାହାକୁ ନା କାହାକୁ କ'ଣ କହି ପକାଉଛି ଆଉ ଦରକାର ପଡ଼ିଲେ ମଣିଷ ବି ମଡ଼ କରୁଛି ହେଲେ ତୁ କହ ଅବିନା ମୋ ପାଖରେ କ'ଣ ଏତିକି ଟିକେ ମଣିଷ ପଡ଼ିଆ ନାହିଁ କିଏ କହିଲା ତୋ ପାଖରେ ମଣିଷ ପଡ଼ିଆ ନାହିଁ ଏବେ ତୋ ପାଖରେ ମଣିଷ ପଡ଼ିଆ ଅଛି ବୋଲି ତ ଏ ପୋଲିସ ଡିପାର୍ଟମେଣ୍ଟର କଡ଼ା ଅର୍ଡର ସତ୍ତ୍ୱେ ମୁଁ ତତେ ଏନକାଉଣ୍ଟର କରିପାରୁନି ଏଇ ସେଥିରେ ଉଲ୍କା ହିଁ ସାରା ସହରରେ ଆତଙ୍କ ସୃଷ୍ଟି କରିବ ଆମେ ସେ କଣ ଚାହିଁନଥିଲା ପାଠ ପଢି ଏ ମଣିଷ ହେଇ ଏ ସମାଜରେ ଜଣେ ପ୍ରତିଷ୍ଠିତ ମଣିଷ ହେଇ ବଞ୍ଚିବା ପାଇଁ ହେଲେ ତା ବଦଳରେ ସେମାନେ ମୋତେ କ'ଣ ଦେଲେ ଜାଣିଛୁ
ପଡ଼ା ବାଞ୍ଜନ୍ତି ଗୁଣ୍ଡା ଗୁଣ୍ଡାରୁ ଜିରୋ ବିନାଶ ହା ଗୁଣ୍ଡାରୁ ଜିରୋ ମାନେ ଦେବଦର ସମାଜ ଭଲ ପାଉଥିଲା ଜଣେ ଛାଡ଼ି ଦେଇଥାଉ।